ଆଜି ଆମ୍ନା ସାମ୍ନା ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ପୂର୍ବରୁ ଖେଳାଯାଇଥିବା ପାଞ୍ଚଟି ମ୍ୟାଚ୍ରେ ଭାରତରୁ ଲଜ୍ଜାଜନକ ଭାବେ ପାକିସ୍ତାନ ହାରିଯାଇଛି। ଏଥିନେଇ ଦାରିଙ୍ଗବାଡ଼ରେ କ'ଣ ରହିଛି ମାହୋଲ? କେମିତି ଭାରତୀୟ ଟିମ୍କୁ ସ୍ଥାନୀୟ ଖେଳାଳି ମାନେ ଉତ୍ସାହିତ କରୁଛନ୍ତି, ତାଙ୍କ ମନରେ କ'ଣ ଅଛି? ଆଜି କିଏ ଜିତିବ, କିଏ ମାରିବ, କ'ଣ କରିବ, ସେମାନେ ମଧ୍ୟରେ କ'ଣ ଅଛି? ରୋହିତ ଆଜି ସେଞ୍ଚୁରୀ ମାରିବେ ନା କେଏଲ୍ ରାହୁଲ ସେଞ୍ଚୁରୀ ମାରିବେ? ଜାଡୁ କେତେଟା ୱିକେଟ୍ ନେବେ, ହେଲା ଅଶ୍ୱିନ କେତେଟା ୱିକେଟ୍ ନେବେ, ସେ ବିଷୟରେ ପଚାରିବା। ଭାଇ କ'ଣ କହିବେ ଆଜିର ମ୍ୟାଚ୍? ଇଣ୍ଡିଆର ସବୁ ଖେଳାଳି ମାନେ ଭଲ ପରଫର୍ମ କରିବେ, ତାଙ୍କର ଯେଉଁ ବ୍ୟାକ୍ T20ରେ ଯେଉଁ ଫର୍ମ ଥିଲା ସେ ଫର୍ମଟାକୁ ପ୍ରଦର୍ଶନ କରିବେ, ଆଉ ଆଶା କରୁଛୁ ଇଣ୍ଡିଆ ଆଜି ଯେମିତି ହେଲେ ଜିତିବ। କି ଆଜି ସେଞ୍ଚୁରୀ ମାରିବ? ଆଜି ସେଞ୍ଚୁରୀ ରୋହିତ ଶର୍ମା ହିଁ ମାରିବେ, ବିରାଟ କୋହଲି ବି ହାଫ୍ ସେଞ୍ଚୁରୀ କରିବେ ନିଶ୍ଚିତ ଭାବରେ। ବିରାଟ କୋହଲି ହାଫ୍ ସେଞ୍ଚୁରୀ କରିବେ, ରୋହିତ ଶର୍ମା ସେଞ୍ଚୁରୀ ମାରିବେ, କିନ୍ତୁ ବୋଲିଂରେ କିଏ ୱିକେଟ୍ ନେବେ? ପାକିସ୍ତାନକୁ ଧରାଶାୟୀ କିଏ କରିବେ ବୋଲିଂରେ? ଇଣ୍ଡିଆର ଭଲ ସ୍ପିନିଂ ୱିକେଟ୍ ଅଛି, ସ୍ପିନିଂ ବୋଲର ଭଲ ଅଛନ୍ତି, ଆଉ ସେଡ୍ୟୁଲ୍ ଯେଉଁ ଦିନଠାରୁ ରିଲିଜ୍ ହେଇଥିଲା ସେଇ ଦିନଠୁ ଆମେ ଏକ୍ସାଇଟେଡ୍ ଅଛୁ ଏଇ ମ୍ୟାଚ୍ ପାଇଁ, ଆଉ ଏଜ୍ ଏ ଇଣ୍ଡିଆନ୍ ଫ୍ୟାନ୍ ଆମେ ଚାହିଁବୁ ଇଣ୍ଡିଆର ବୋଲିଂ ଆଟାକ୍ ବହୁତ ଭଲ ରହିବ ଆଉ ପାକିସ୍ତାନକୁ ଅଲ୍ ଆଉଟ୍ କରିବେ ସେମାନେ। ଆପଣ କହିବେ କି ଆଜି ବହୁତ ରନ୍ କରିବ, କିଏ ୱିକେଟ୍ ନେବ, କ'ଣ କହିବେ? ନିଶ୍ଚିତ ଭାବରେ ଆମେ ତ ବହୁତ ଫ୍ୟାନ୍ ଅଛୁ ଇଣ୍ଡିଆର, ବିଶେଷ କରି ଧୋନି ଫ୍ୟାନ୍, ଆଉ ବହୁତ ଖୁସି ଲାଗିଲା କି ଧୋନି ଯେତେବେଳେ ମେଣ୍ଟର ହେଲା T20ରେ, ଆଉ ତା'ଠୁ ଅଧିକ ଖୁସିର ଖବର ତ କିଛି ନାହିଁ। ଆଶା କରୁଛି ଆଜି କେଏଲ୍ ରାହୁଲ ସେଞ୍ଚୁରୀ ମାରିବ, ଆଉ ରୋହିତ ଶର୍ମା ବି ଭଲ ଖେଳିପାରିବ, ଆଉ ବୋଲିଂରେ ଭଲ ପରଫର୍ମାନ୍ସ ମିଳିବ, ଆଜି ପାକିସ୍ତାନ ପରାଜୟ ହେବ ନିଶ୍ଚିତ ଭାବରେ। ସମସ୍ତଙ୍କର ଫ୍ୟାନ୍ ଅଛନ୍ତି, କିଏ କହୁଛି ତ ବିରାଟ କୋହଲି ସେଞ୍ଚୁରୀ ମାରିବେ, କିଏ କହୁଛି ତ କେଏଲ୍ ରାହୁଲ ମାରିବେ, କିଏ କହୁଛି ରୋହିତ ଶର୍ମା ସେଞ୍ଚୁରୀ ମାରିବେ। ବୋଲିଂ ଲାଇନ୍କୁ ନେଇ କ'ଣ କହିବେ? ଯେହେତୁ ଇଣ୍ଡିଆର ପେସ୍ ବୋଲିଂ ଭଲ ଅଛି, ବୁମରା ଭଲ ଫର୍ମରେ ଅଛନ୍ତି, ଗଲା IPL ସିଜନ୍ରେ ଭଲ ୱିକେଟ୍ ଟେକିଂ ନେଇଛନ୍ତି, ତା ସହିତ ସାମି ବି ଭଲ ଫର୍ମରେ ଅଛନ୍ତି, ସର୍ଦ୍ଦାର ଠାକୁର ଯିଏ ସ୍ଥାନ ପାଇଛନ୍ତି ସିଏ ଭଲ ବୋଲିଂ କରିପାରନ୍ତି ପେସ୍ ଆଟାକ୍, ଆଉ ଇଣ୍ଡିଆର ବିଶ୍ୱକପ୍ ରେକର୍ଡ ଅଛି, ବାପ୍ ବେଟେ ସେ କେବେ ହାରା ନାହିଁ, ବାପ୍ ବେଟେ ସେ ହାରା ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ବିଶ୍ୱକପ୍ରେ ମହେନ୍ଦ୍ର ସିଂ ଧୋନି କ୍ୟାପ୍ଟେନ୍ କୁଲ୍ ଟିମ୍ରେ ନଥିଲେ ମଧ୍ୟ ଟିମ୍ର ମେଣ୍ଟର ଭାବରେ କାମ କରୁଛନ୍ତି। ମହେନ୍ଦ୍ର ସିଂ ଧୋନିଙ୍କୁ ଟିମ୍ରେ ଥିବାରୁ ଟିମ୍ର ଗୁରୁତ୍ୱ ବଢ଼ିଯାଇଛି, ପାକିସ୍ତାନକୁ ଭାରତ ହରାଇଛି, ହରାଇବ ବୋଲି କହୁଛନ୍ତି, କିନ୍ତୁ ମହେନ୍ଦ୍ର ସିଂ ଧୋନି ଯେଉଁ ମେଣ୍ଟର ଅଛନ୍ତି ତାଙ୍କୁ ନେଇ କ'ଣ କହୁଛନ୍ତି? ମହେନ୍ଦ୍ର ସିଂଙ୍କୁ ଗୋଟେ ଗ୍ରେଟ୍ ଫ୍ୟାନ୍, କ'ଣ କହିବେ? ଯେମିତିକି କାଲି ବିରାଟ କୋହଲି ତାଙ୍କ ପ୍ରେସ୍ କନ୍ଫରେନ୍ସରେ କହିଥିଲେ କି ପାକିସ୍ତାନରେ ଏମିତି ବି ପ୍ଲେୟାର୍ ଅଛନ୍ତି ଯିଏ ଗେମ୍ ଚେଞ୍ଜ କରିପାରନ୍ତି, କିନ୍ତୁ ଏହା ବି କହିଥିଲେ ଆମ ପାଖରେ ଏମିତି ଗୋଟେ ମେଣ୍ଟର ଅଛନ୍ତି ଯିଏ ଗେମ୍କୁ ଚେଞ୍ଜ ବି କରିପାରନ୍ତି। ଆମେ ହାରିବାର କେବେ ମଜା ଚାକି ନୁହେଁ, ଚାଖିବାର ଚାନ୍ସ ହିଁ ନାହିଁ, ଜିତିବାର ମଜା ଚାଖିବେ ନିହାତି ଭାବରେ। ଯେପର୍ଯ୍ୟନ୍ତ ଧୋନି ଟିମ୍ରେ ନଥିଲେ ମଧ୍ୟ ମେଣ୍ଟର ଭାବରେ କାମ କରୁଛନ୍ତି, ଟିମ୍ ଇଣ୍ଡିଆ ହାରିବାର ପ୍ରଶ୍ନ ଉଠୁନି, ପାକିସ୍ତାନକୁ ଧରାଶାୟୀ କରାଯାଇଛି, ଆଜି ମଧ୍ୟ ପୁଣି କରିବେ। ଆଜି ଆଉ ମାତ୍ର କିଛି ସମୟର ଅପେକ୍ଷା, ଦୁବାଇରେ ହେବ ଆଜିର ମ୍ୟାଚ୍ ସନ୍ଧ୍ୟା 7:30ରେ, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, କେତେବେଳେ ବଲ୍ ଟସ୍ ପଡ଼ିବ, ଟସ୍ ୱିନିଂ କଲେ କ'ଣ ହେବ, ସେ ବିଷୟରେ କ'ଣ କହିବେ? ଆଉ ଜଣେ ଅଛନ୍ତି ଖେଳାଳି, ଟସ୍ ଜିତିଲେ ଆଜି କ'ଣ କରିବେ ବୋଲି ଭାବୁଛନ୍ତି, କିଏ ବ୍ୟାଟିଂ କରିବା ଦରକାର ନା ବୋଲିଂ କରିବା ଦରକାର? ଦେଖନ୍ତୁ ବର୍ତ୍ତମାନ ସ୍ଥିତିରେ ବର୍ତ୍ତମାନ କ'ଣ ଆମର ଡି ଉପରେ ରହିଲା, କାହିଁକିନା ସେପଟେ ଯଦି ଥଣ୍ଡା ପଡ଼ୁଛି ତେବେ ଗ୍ରାଉଣ୍ଡଟା ମଧ୍ୟ ଟିକିଏ ଉଦଳିଆ ରହିବ, ଆଉ ସେଟା ପାଇଁ ପ୍ରଥମେ ଯଦି ଟଚ୍ ୱିନ୍ ହେବ, ଫାଷ୍ଟ ବ୍ୟାଟିଂ କଲେ ଭଲ ଟାର୍ଗେଟ୍ ସେଟ୍ କରିବେ, ତା'ପରେ ଆମର ବୋଲିଂ ଲାଇନ୍ ମଧ୍ୟ ଭଲ ଅଛି, ତା'ପରେ ବୁମ୍ରା ହଉ, ସାମି ହଉ, ଭୁବନେଶ୍ୱର କୁମାର ହଉ, ସ୍ପିନ୍ ଆଟାକ୍ ମଧ୍ୟ ଭଲ ଅଛି, ସେମାନେ ମୋର ଆଶା ଅଛି ପାକିସ୍ତାନର ଯେଉଁ ବ୍ୟାଟିଂ ଇଏ ଲାଇନ୍ ଅପ୍ ହେଉଛି ସେମାନଙ୍କୁ ଧୂଳିସାତ କରିବେ। ତା'ପରେ ଆଉ ଗୋଟେ କ'ଣ ହେଉଛି, ବର୍ତ୍ତମାନ ଆଉ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ଟା T20 ୱାର୍ଲଡ କପ୍ରେ ପାଞ୍ଚଟା ଯେଉଁ ମ୍ୟାଚ୍ ହେଇଛି, ଆଉ ସବୁ ଆମର ଇଣ୍ଡିଆ ହିଁ ଜିତିଛି, କାହିଁକିନା ବର୍ତ୍ତମାନ ଆମ ଇଣ୍ଡିଆର ମାନେ ଜିତିବାକୁ ନେଇକି ତାଙ୍କର ମାନେ ପ୍ରେସରଟା ରହିବ, ପାକିସ୍ତାନକୁ ସେ ଖାଲି ହାରିଛି ତା'ର ହାରିବାକୁ ନେଇକି ପ୍ରେସର ରହିବ, କିନ୍ତୁ ଆଶା ଅଛି କିନ୍ତୁ ଆମର ଇଣ୍ଡିଆ ଏଥର ୱାର୍ଲଡ କପ୍ ଜିତିବ ବୋଲି। ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ ଆଜିର ମ୍ୟାଚ୍, ୱାର୍ଲଡ କପ୍ ଜିତିବ, କିନ୍ତୁ ସବୁଠୁ ବଡ଼ କଥା ହେଲା ଭାରତ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଜିତୁକୁ ନ ଜିତୁ କିନ୍ତୁ ପାକିସ୍ତାନକୁ ହରାଉ, ଏ ହେଉଛି ସ୍ଥାନୀୟ ଅଞ୍ଚଳର କ୍ରୀଡ଼ାବିତମାନ ମତ। ଜିଓ ଦିଗ୍ରୀ ଦାରିଙ୍ଗବାଡ଼ରୁ ରାକେଶ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍, ଇଣ୍ଡିଆ।